ଲାଇଫରେ କେତେ ଥର ବ୍ରେକଅପ୍ ହେଇଛି? ଯେଉଁ ମନ ରମ୍ୟ ଆସିଲାଣି ନା ଆସିନାହାନ୍ତି? ଆସିନାହାନ୍ତି, ସର୍ଚିଙ୍ଗ ସର୍ଚିଙ୍ଗ ଘର ଲୋକ ଅଲରେଡି ସବୁ ତାଙ୍କ ହକ୍ ସବୁ ମୋ ଉପରେ ଅଛି, ମୋ ହକ୍ ତାଙ୍କ ଉପରେ ଅଛି। ଆଚ୍ଛା, ବଟ୍ ଏ ଯେଉଁ ନୂଆ ଲୋକଟା ଏଣ୍ଟ୍ରି କରିଛି ନା, ତ ତାକୁ ବି କିଛି ଗୋଟେ ଖାସ କରିବା ପାଇଁ, ତାକୁ ଖାଲି ଟିକେ ମସ୍କା ମାରିବା ପାଇଁ। ଆପଣ କୁଞ୍ଚକୁଞ୍ଚିଆ ବାଳ ଅଛି? ନା, ମୋତେ ଷ୍ଟ୍ରେଟ୍ ହେୟାର ପସନ୍ଦ। ଷ୍ଟ୍ରେଟ୍ ହେୟାର ପସନ୍ଦ, କିନ୍ତୁ କୁଞ୍ଚକୁଞ୍ଚିଆ ବାଳ ମାନେ ଲାଇନ୍ ନେଇକି ମାନେ କରିଦେଇଛନ୍ତି ଭିଡ଼ିଓ? ରିଲ୍ସରେ ଭାଇରାଲ ହେଲେ କ୍ଷତି, ତ ଜିନିଷ ହେଉଛି ଆପଣ ୱାନ୍ସ ଭାଇରାଲ ହେଇଗଲା ପରେ ଜିନିଷ ନା, ଆପଣଙ୍କର ଖରାପ ଗୁଣଟାକୁ ସମସ୍ତେ ଦେଖିବେ, ତମ ଭଲ ଗୁଣଟାକୁ କିଏ ଦେଖିବେନି। ଦୁନିଆ ପଛେ ବେଶ୍ରମ କହୁ, କିନ୍ତୁ ଆପଣ ଲାଜଶ୍ରମ ଟୋଟାଲ ନାହିଁ। ହ୍ୟାଲୋ, ହାଏ, ନମସ୍କାର, ସତ୍ ଶ୍ରୀ ଅକାଲ ଆଦାବ। ମୁଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟା ୱେଲକମ୍ କରୁଛି ଆମର ଶୋକୁ, ଯାହାର ନାଁ ହେଲା ରିଲ୍ସ ମାନିଆ। ରିଲ୍ସ ମାନିଆରେ ଆମେ ଡାକିବୁ ରିଲ୍ସ ଦୁନିଆର କିଛି ହିରୋ ହିରୋଇନ୍ ମାନଙ୍କୁ, ଏଣ୍ଡ ତାଙ୍କ ସହିତ କଥା ହେବା, କିଛି ମଜାମସ୍ତି କରିବା, ଢେର ସାରା ଏଣ୍ଟରଟେନମେଣ୍ଟ କରିବା, ଆଉ ତାଙ୍କରି ସାମ୍ନାରେ ତାଙ୍କ ରିଲ୍ସକୁ କରିବା ଟିକେ ରୋଷ୍ଟ। ତ ଚାଲନ୍ତୁ ୱେଲକମ୍ କରିବା ଆଜି ଏପିସୋଡ଼ର ପ୍ରଥମ ଅତିଥି, ଯାହାଙ୍କ ନାଁ ହେଲା ଆକାଶ ରାଉତ। ସେ ବଢ଼ିଆ ବଢ଼ିଆ ରିଲ୍ସ କରନ୍ତି ଆଉ ରିଲ୍ସ ବହୁତ ଭାଇରାଲ ଅଛନ୍ତି, ଭଲ ସୋସିଆଲ ମେସେଜ ଦିଅନ୍ତି ଆଉ ମଜାମସ୍ତି ବି କରନ୍ତି। ତ ଡେରି ନ କରି ଚାଲନ୍ତୁ ୱେଲକମ୍ କରିବା ମିଷ୍ଟର ଆକାଶ ରାଉତ। ଆକାଶ ରାଉତ, ସ୍ୱାଗତ କରୁଛି ଆମ ଷ୍ଟୁଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛି। ଆକାଶ, ଆପଣଙ୍କ ଇନ୍ଷ୍ଟା ଆଇଡ଼ି ଆମେ ଦେଖୁଥିଲୁ, ଆପଣ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି, ଯେମିତିକି ମୋଟିଭେସନାଲ ଭିଡ଼ିଓ ହେଉ କିମ୍ବା ସେ ସୋସିଆଲ ମେସେଜ କିଛି ଦେଇକି ହେଉ, ଯେଉଁଟାକି ଆପଣ ଓନ୍ ଭଏସ୍ରେ ଭିଡ଼ିଓ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି। କିନ୍ତୁ ଆପଣଙ୍କ ଯେଉଁ ଇନ୍ଷ୍ଟା ଆଇଡ଼ି ଅଛି, ଇନ୍ଷ୍ଟା ଆଇଡ଼ିରେ ଆପଣଙ୍କ ନାଁ ଅଛି ମିଷ୍ଟର ରାଉତ। ଆଚ୍ଛା, ଆପଣ ସେଠି ଆକାଶ ରାଉତ ନାଁ ବି ଦେଇପାରିଥାନ୍ତେ କିମ୍ବା ଅଲଗା କିଛି ନାଁ ଦେଇପାରିଥାନ୍ତେ, କିନ୍ତୁ ଏଇ ଯେଉଁ ମିଷ୍ଟର ରାଉତ ନାଁଟା ଆପଣ ଦେଇଛନ୍ତି, ୟା ପଛରେ କିଛି ରହସ୍ୟ ଅଛି? ନିହାତି ଭାବେ ରହସ୍ୟ ଅଛି, ଏମିତି କୌଣସି କଥା ନାହିଁ ଯେଉଁଥିରେ ରହସ୍ୟ ନଥାଏ। ଜଣେ କିଏ ମୋତେ ଏଇ ନାଁଟା ଜଣେ ଦେଇଥିଲେ ଏବଂ ମୁଁ ତାଙ୍କୁ କହିଥିଲି କି ଏ ନାଁଟା ମୁଁ କେବେ କାଟିବିନି, ଏ ନାଁଟା ଅଛି ଆଉ ରହିଥିବ ବି ସବୁଦିନ ପାଇଁ, ଆଉ ବାସ୍ ଏ ନାଁକୁ ମୁଁ ନିଜେ ଦିନେ ବ୍ରାଣ୍ଡ କରିବି। ଡୋଣ୍ଟ ମାଇଣ୍ଡ, ନାଁଟା କିଏ ଗର୍ଲଫ୍ରେଣ୍ଡ ମାନେ ଏଇ ଯେଉଁ ରିଲ୍ସ ଦୁନିଆକୁ ଆପଣ ଆସିଲେ, ମାନେ କାହାଠୁ ଇନସ୍ପାୟାର ହେଲା? ଯେତେବେଳେ ଟିକ୍ଟକ୍ ବ୍ୟାନ୍ ହେଲା ସେତେବେଳକୁ ନା ଇନଷ୍ଟା ବିଷୟରେ କେହି କେତେ ଜାଣିଥିଲେ, ନା ରିଲ୍ସ ଆସିଯାଇଥିଲା, ନା କିଛି ହୋଇଥିଲା, ହ୍ୱାଟ୍ସଅପ୍ ଭାଇରାଲ। ତ ହ୍ୱାଟ୍ସଅପ୍ରେ ମୁଁ ଯାହାଠୁ ଇନସ୍ପାୟର ହେଇଛି ଓନ୍ ଭଏସ୍ କରିବା ପାଇଁ, ତ ସୁଗାର ପିକ୍ ଜଣେ ଅଛି ରାକେଶ ବୋଲି ଭାଇଟେ, ସାନ ଭାଇଟେ, ତ ତା ଭିଡ଼ିଓ ହ୍ୱାଟ୍ସଅପ୍ରେ ଭାଇରାଲ ହେଉଥିଲା। ତ ତା'ଠୁ ମୁଁ ଦେଖିକି ସେଇ ଟାଇମ୍ରେ ମୋର ବି ସେମିତି କିଛି ଇନ୍ସିଡେଣ୍ଟ ଥିଲା କି ମୁଁ ବି ଚାହୁଁଥିଲି କି ମୁଁ ବି କିଛି କଥା ସେୟାର କରିବି ବୋଲି, ମାନେ ଲୋକମାନଙ୍କୁ ଜଣାଇବା ପାଇଁ। ସେଥିପାଇଁ ସେତେବେଳେ ମୁଁ କ'ଣ କଲି, ମୁଁ ଡାଇରେକ୍ଟ ହ୍ୱାଟ୍ସଅପ୍ରେ କିଛି ଷ୍ଟାଟସ୍ ଫାଟସ୍ ନ ଦେଇକି ଇନଷ୍ଟାଗ୍ରାମ, ସେତେବେଳେ ଯେତେବେଳେ ରିଲ୍ ଓପନ୍ ହେଲା, ତ ମୁଁ ଇନଷ୍ଟାଗ୍ରାମ ରିଲ୍ ଅପଲୋଡ଼ କରିବା ପାଇଁ ଲାଗିଲି। ଆଚ୍ଛା, ଆପଣଙ୍କ ଇନଷ୍ଟାଗ୍ରାମରେ ପ୍ରାୟତଃ ସ୍ୟାଡ୍ ମାନେ ଯେମିତି ବ୍ରେକଅପ୍ ହେବା ପରେ ଯେମିତି ଭିଡ଼ିଓ ସବୁ ପଡ଼େ, ଲାଇଫ୍ରେ କେତେ ଥର ବ୍ରେକଅପ୍ ହେଇଛି? ଲାଇଫ୍ରେ ତ ବ୍ରେକଅପ୍ କେତେ ଥର ବ୍ରେକଅପ୍ ହେଇଛି, ଜୀବନରେ ଥରେ ହିଁ ବ୍ରେକଅପ୍ ହୁଏ, ଯେଉଁଟା ପ୍ରକୃତ ପ୍ରେମ। ଆପଣ ବାର ବାର ପ୍ରେମ କଲେ ବାର ବାର ବି ବ୍ରେକଅପ୍ ହୁଏ? ନାଇଁ, ଜିନିଷ ହେଉଛି କି ଥରେ ବ୍ରେକଅପ୍ ହୁଏ, ଭଲ ପାଇବାଟା ଥରେ ହୁଏ, ବାର ବାର ତ ହୁଏନି, ତ ବ୍ରେକଅପ୍ ଥରେ ହୁଏ। ଆଚ୍ଛା, ତାହେଲେ ବ୍ରେକଅପ୍ ହେଇଯାଇଛି ଅଲରେଡ଼ି? ଅଲରେଡ଼ି ହେଇସାରିଛି। ଫେବିକୁ ମାଇଜ୍ ଯୋଡ଼ି ଦେଲେନି? ତ ଫେବିକୁ କିଣିବା ପାଇଁ ପଇସା ଦରକାର ଥିଲା ନା, ତ ପଇସା ଯେହେତୁ ନଥିଲା ତ ଫେବିକୁ କିଣିପାରିଲିନି କି ଯୋଡ଼ି ବି ପାରିଲିନି ଆଉ। ଯା ହଉ, ବହୁତ ବଢ଼ିଆ କଥା। ଆଚ୍ଛା, ଆପଣ ଏଇ ଯେଉଁ ରିଲ୍ସ ଦୁନିଆକୁ ଆସିଲେ, ଆସିଲା ପରେ ଆପଣଙ୍କ ଫାଇଦା କ'ଣ ହେଇଛି? ବହୁତ ଲୋକ ମୋତେ ଜାଣିଛନ୍ତି, ମୋତେ ଭଲ ପାଉଛନ୍ତି ମୋ ବିଷୟରେ, ମାନେ ମୋର କିଛି ବି ଅସୁବିଧା ହେଲେ ସେମାନେ ଭଗବାନଙ୍କ ପାଖରେ ପ୍ରେ କରୁଛନ୍ତି କି ଜଲ୍ଦି ଠିକ୍ ହେଇଯାଉ, ଏସବୁ ବହୁତ ହେଲ୍ପ ବି ମିଳୁଛି ସମସ୍ତଙ୍କ, ଲୋକବାକ ସମସ୍ତେ ପସନ୍ଦ କରୁଛନ୍ତି, କେଉଁଠି ଗଲେ ବି କିଛି ଅସୁବିଧାରେ ପଡ଼ିଲେ ବି ପାଞ୍ଚ ଜଣ ଲୋକ ଆସି ଛିଡ଼ା ହେଉଛନ୍ତି, ବହୁତ କ୍ରିଏଟ୍ ହେଉଛନ୍ତି। ରିଲ୍ସ କରିବା ଦ୍ୱାରା ଆପଣ କେବେ କିଛି କ୍ଷତି ହେଇଛି? ହଁ, ଏଇଟା ହେଉଛି ମାନେ କମନ୍ କଥା, ରିଲ୍ସ କଲେ କ୍ଷତି ତ ହୁଏନି, ବଟ୍ ରିଲ୍ସରେ ଭାଇରାଲ ହେଲେ କ୍ଷତି, ତ ଜିନିଷ ହେଉଛି ଆପଣ ୱାନ୍ସ ଭାଇରାଲ ହେଇଗଲା ପରେ ଜିନିଷ ନା, ଆପଣଙ୍କର ଖରାପ ଗୁଣଟାକୁ ସମସ୍ତେ ଦେଖିବେ, ତମ ଭଲ ଗୁଣଟାକୁ କିଏ ଦେଖିବେନି, ହେଟର୍ସ ବି ବଢ଼ିବେ, ଯେଉଁଥିପାଇଁ ଥ୍ରେଟ୍ ଆସେ, କଲ୍ କରିକି ଲୋକ ଭାଷା ବି କୁହନ୍ତି, କମେଣ୍ଟରେ ଭାଷା କୁହନ୍ତି, ଏସବୁ ଜିନିଷ ଖରାପ ଲାଗେ, କ୍ଷତି ଆଉ ଲାଗେ, ଡର ଲାଗେ ବାହାରୁ କେଉଁଠି ଯିବା ପାଇଁ, କାହିଁକିନା ଥ୍ରେଟ୍ ବି ଆସେ, ତୁ ଆସିଲେ ଏଠି ମାରିଦେବୁ, ଇଏ କରିଦେବୁ, ସେ କରିଦେବୁ, ତ ଏସବୁ ଜିନିଷକୁ ବହୁତ ଡରି ରହି ଚଳାଇବା ପାଇଁ ପଡ଼େ। ଆମେ ଆପଣଙ୍କର କିଛି ରିଲ୍ସ ଚୁଜ୍ କରି ରଖିଛୁ, ଟିକେ ସେ ରିଲ୍ସ ଗୁଡ଼ା ଟିକେ ଦେଖିବା? ନିହାତି ଭାବେ ଦେଖିବା। କେମିତି କ'ଣ ଆପଣ କରିଛନ୍ତି? ମୁଁ ବି ବହୁତ ଦିନ ହେଲାଣି ନିଜ ରିଲ୍ସ ଦେଖିନି, ତ ଚାଲନ୍ତୁ ସୁଯୋଗର ଫାଇଦା ଉଠାଇଦେବା। ଠିକ୍ ଅଛି, ବର୍ତ୍ତମାନ ଏ ରିଲ୍ସ ଟିକେ ଆପଣଙ୍କର ଦେଖିବା। କଥାଟା ବହୁତ ଛୋଟ ହେଲେ କହିବାଟା ନିହାତି ଜରୁରୀ, ଏ ଜୀବନଟା ସିନା ମୋର ହେଲେ ଜୀବନ ଉପରେ ହକ୍ ଖାଲି ତୋର। ଆଚ୍ଛା, ଏଇ ଯେଉଁ ଭିଡ଼ିଓଟି ଆପଣ କରିଛନ୍ତି, ଏଇଟା ବୋଧେ ମୋତେ ଲାଗୁଛି ସ୍ପେଶିଆଲି ମ୍ୟାଡ଼ାମଙ୍କ ପାଇଁ କରିଥିଲେ ବୋଧେ,
ନାଇଁ ନାଇଁ ସେତେବେଳେ ଆମ ଓନ୍ ଭଏସ୍ କ୍ରିଏଟର୍ ମାନଙ୍କର ଏଇ ପ୍ରୋବ୍ଲେମ୍ କି ଆମେ ଯାହା ବି କିଛି ଡାଇଲଗ୍ କହୁ ସମସ୍ତଙ୍କୁ ଲାଗେ କି ଆମ ଉପରେ ସେଇଟା ରିଲେଟ୍ କରୁଛି କି ଆମ ସହିତ ସେଇଟା ହେଉଛି ନା ଆପଣ ଯେଉଁ କହିଲେ କଥାଟା ଛୋଟ ଆପଣ କଥାଟା ବଡ଼ କରି କହିଲେ ନାଇଁ ସେ ଯେଉଁ ହକ୍ ଖାଲି ତୋର ସେଇ କଥାଟା ଛୋଟ କିନ୍ତୁ ସେଇଟା କହିବାଟା ଜରୁରୀ ବୋଲି ମୁଁ ସେଥିପାଇଁ ଚାହିଁଲି ଯଦି କହିବାଟା ଜରୁରୀ ଆପଣ ଏଠି କହିଲେ ଠିକ୍ ଅଛି କଥାଟା ଜରୁରୀ କ'ଣ ମୋ ଉପରେ ଟୋଟାଲ୍ ହକ୍ କେବଳ ତୋର ଆଉ ବାକି ଯେଉଁ ଘର ଲୋକ ବନ୍ଧୁବାନ୍ଧବ ସବୁ କ'ଣ ଘାସ କାଟିବାକୁ ଯିବେ ନା ମାଣ୍ଡିଆ ରହିବାକୁ ଯିବେ ଘର ଲୋକ ଅଲରେଡ଼ି ସବୁ ତାଙ୍କ ହକ୍ ସବୁ ମୋ ଉପରେ ଅଛି ମୋ ହକ୍ ତାଙ୍କ ଉପରେ ଅଛି ଆଚ୍ଛା ବଟ୍ ଏ ଯେଉଁ ନୂଆ ଲୋକଟା ଏଣ୍ଟ୍ରି କରିଛି ନା ତ ତାକୁ ବି କିଛି ଗୋଟେ ଖାସ କରିବା ପାଇଁ ତାକୁ ଖାଲି ଟିକେ ମସ୍କା ମାରିବା ପାଇଁ ପାର୍କରେ ମୁଁ ଯାହା ପାଇଁ କରୁଥାନ୍ତି ସେଠି ଯଦି ପାଖରେ ଆଉ କୋଉ ଝିଅ ଶୁଣି ଦେଇଥାନ୍ତା ଦେନ୍ ସିଏ ପଠେଇ ଦେଇଥାନ୍ତା ଆଚ୍ଛା ଆଚ୍ଛା ଏମିତି ଅଛି କି ତ ଗୁଳି ଜଣଙ୍କୁ ଶିକାର କରୁ କରୁ ଆଉ ଗୋଟେ ଶିକାର ହେଇଯାଇଥାନ୍ତା ଆପଣ ଲୁଚି ଲୁଚିକି ଆସି ତାରବାଡ଼ ପାଖରେ ପାଚେରୀ ପାଖରେ କଲି ଏଣ୍ଡରେ ମୁଁ ଅଛି ଯାଉ ଯାଉ ବର୍ତ୍ତମାନ ଆମେ ଯିବା ଆପଣଙ୍କର ଆଉ ଗୋଟେ ରିଲ୍ ଦେଖିବା ନିହାତି ଆଚ୍ଛା ଏଇ ଯେଉଁ ଭିଡ଼ିଓଟା ଆପଣ କରିଛନ୍ତି ଏ ଭିଡ଼ିଓରେ ପ୍ରୋବ୍ଲେମ୍ଟି କ'ଣ ଅଛି ଆପଣ ଜାଣିପାରିଲେ ମୋତେ ତ ପୁରା ଠିକ୍ ଲାଗୁଛି ଭିଡ଼ିଓର ବ୍ୟାକ୍ଗ୍ରାଉଣ୍ଡକୁ ଦେଖନ୍ତୁ ବ୍ୟାକ୍ଗ୍ରାଉଣ୍ଡ ପୁରା ଜଳିଯାଇଛି ମାନେ ଯିଏ କରିଥିଲେ ୟା ତ ସିଏ ବୋଧେ ସେଇ ସମୟରେ ତାଙ୍କ ମାନେ ଗର୍ଲଫ୍ରେଣ୍ଡ ସହ କି ଝଗଡ଼ା ଫଗଡ଼ା ହେଇଥିଲେ ମାନେ ରାଗିକି ଥିଲେ କି ସେଇ ରାଗଟା ବୋଧେ ମୋ ଭିଡ଼ିଓରେ ସେ ଲାଗୁଛି ସେ ରାଗଟା ବୋଧେ ସେ ଆପଣଙ୍କ ଭିଡ଼ିଓରେ ମୋତେ ବି ସେ ଡାଉଟ୍ ହେଉଛି ବର୍ତ୍ତମାନ ଆମେ ଯେ ଆପଣଙ୍କ ଆଉ ଗୋଟେ ଭିଡ଼ିଓ ଆମେ ରଖିଛି ଦେଖିବା ନା ମୋତେ ମନେ ରଖିବୁ ତୁ ନା କେବେ ନଜର ଆସିବି ମୁଁ ଚିହ୍ନି ବି ପାରିବୁନି ତୁ ବାସ୍ ଏତେ ଦୂରକୁ ଚାଲିଯିବି ମୁଁ ଆଚ୍ଛା ଏ ଯେଉଁ ରିଲ୍ରେ ଆପଣ ଯେଉଁ ଏତେ ଦୂରକୁ ଯିବା କଥା କହୁଛନ୍ତି କେତେ ଦୂର ଯାଏ ଯାଇଥାନ୍ତେ ଗାଡ଼ିର ତେଲ ଯେଉଁ ପଡ଼ୁଛନ୍ତି ମୁଁ ଭାବିଲି କାଶୀ ବୃନ୍ଦାବନ କି ଜୋରନ୍ଦା ଗାଦି ଆଡ଼େ ପଳେଇଯିବେ ନା ଭାଇ ଗୋଟେ ଲୋକ ପାଇଁ ଏତେ ଦୂରକୁ ଯିବା କ'ଣ ଜରୁରୀ ହଁ ହିରୋ ଭଳିଆ ଚେହେରା ପାଇଛନ୍ତି ହଡ଼ା କଟା ଚେହେରା ଜଣଙ୍କ ପାଇଁ ଯଦି ଏତେ ଦୂର ପଳେଇବେ ତାହେଲେ ଯେଉଁ ବନ୍ଧୁବାନ୍ଧବ ଘର ଲୋକ ଅଛନ୍ତି ଏସବୁ କରିବେ କ'ଣ ସେମାନେ ସେମିତି ଗୋଟେ ଗୋଟେ ଲୋକ କଷ୍ଟ ଦେଇଥାନ୍ତି ଏଇଟା କେବଳ ଏମିତି ପର୍ଟିକୁଲାର ନୁହଁ କି କେବଳ ପ୍ରେମିକାଙ୍କ ପାଇଁ ହେଇଛି ଆଚ୍ଛା ଘର ଲୋକଙ୍କ ପାଇଁ ବି ହେଇଛି ଭିଡ଼ିଓ ଜଣେ ଜଣେ ଭାଇକୁ ବି ଯେତେବେଳେ କଷ୍ଟ ହେବ ଯିଏ ନାହିଁ ସେ ତାକୁ ଷ୍ଟାଟସ୍ ଦେଇପାରିବ କି ସେୟାର କରିପାରିବ ଆପଣ ନିଜ ମାଇପୁଅ ମାଇକି ନା ବା ଗର୍ଲଫ୍ରେଣ୍ଡ ମାନେ କୁହନ୍ତି ତାକୁ ଯେତିକି ପ୍ରାୟୋରିଟି ଦେବେ ଗୋଟେ ସାଙ୍ଗ କୂଟା ସେତିକି ପ୍ରାୟୋରିଟି ସତ କଥାଟା କହିବେ ନାଇଁ ନାଇଁ ସମସ୍ତେ ମୋ ପାଇଁ ସମାନ ଯେତିକି ସାଙ୍ଗମାନେ ଅଛନ୍ତି ସବୁ ଶୁଣୁଥାଅ ଭିଡ଼ିଓ କଲାପରେ ଏ ଯେଉଁ ଏମିତି ମୁଣ୍ଡଟା ତଳୁ କରିକି ଶୋଇପଡ଼ିଲେ ପୁରା ମାନେ କ'ଣ କାନ୍ଦୁଥିଲେ ନା ହସୁଥିଲେ ନା ନିଦ ଲାଗିଲା ଶୋଇପଡ଼ିଥିଲେ ଏତେ ସମୟ ଯେଉଁ ଅପେକ୍ଷାରେ ଥିଲି କେତେବେଳେ କ୍ୟାମେରାଟା କଟ୍ ହେବ ମୁଣ୍ଡ ବିନ୍ଧୁ ମାନେ ମୁଣ୍ଡ ବିନ୍ଧୁଥିଲା କାହିଁକି ଆପଣ କ୍ୟାମେରାମ୍ୟାନ୍ କ'ଣ ଭାଗ ଖାଇଦେଇଥିଲା କି କ୍ୟାମେରାମ୍ୟାନ୍ ଆକ୍ଚୁଆଲି ସେଠି ଗଞ୍ଜେଇ ମାରିଦେଇଥିଲା ମୋତେ ସ୍ଲୋଲି ଚାଲୁଥିଲା ଆଚ୍ଛା ସେ କଟ୍ କହିବା ପାଇଁ ମୋତେ ଭୁଲିଯାଇଛି ଆଚ୍ଛା ସେଇଥିପାଇଁ ଆପଣ ମୁଣ୍ଡ ପତିକି ରହିଛନ୍ତି ରହିଛି କେତେବେଳେ ସେ କଟ୍ କହିଲେ ମୁଁ ପୁଣି ମୁଣ୍ଡ ଟେକିବି କେତେ ସମୟ ଖଣ୍ଡେ ମୁଣ୍ଡଟା କେମିତି ରଖିଥିଲେ ଗୋଟେ 30 seconds ପାଖାପାଖି 30 seconds ମାନେ ବେକ ବଙ୍ଗା ହେଇନି ତ ନାଇଁ ନାଇଁ ଠିକ୍ ଅଛି ଠିକ୍ ଅଛି ଯିବା ଆପଣଙ୍କ ଆଉ ଗୋଟେ ନେକ୍ସଟ ରିଲ୍ ଶିଖିବା ନିହାତି କିଛି ଲୋକ ଏତେ ଭିକାରୀ ହେଇଥାନ୍ତି ତାଙ୍କୁ ଦବା ପାଇଁ କିଛି ମିଳେନି ସେଥିପାଇଁ ଧୋକା ଦେଇ ଦିଅନ୍ତି ମତେ କଣ ଲାଗୁଛି କହିଲେ ମତେ ଲାଗୁଛି କି ଗୋଟେ ଅନ୍ଧାରିଆ ବୋଧେ ଆପଣଙ୍କୁ ଖୋବି ଦେଇଛି ଆଉ କଣ ଖୋବି ଦେଇଛି ମାନେ ଧୋକା ଧୋକାଟା ବୋଧେ ଗୋଟେ ଜୋରସୋରରେ ଗୋଟେ ଦେଇଛି ବୋଧେ ଆଉ ନାଇଁ ନାଇଁ ସେମିତି କିଛି ନୁହେଁ ଏଇଟା ବାସ୍ ଗୋଟେ ଲାଇନ୍ ଥିଲା ଏମିତି ଆଜିକାଲିକା ଜିନିଷକୁ ଦେଖିକି ନାଇଁ ନାଇଁ ମୁଁ କାହିଁ କହିଲି ନା ଆମେ ଯେତେବେଳେ କୌଣସି ଲାଇନ୍ରେ ଭିଡ଼ିଓ କରନ୍ତି ପ୍ରଥମେ ତ ସେ ଜିନିଷଟା ଫିଲ୍ କରିବାକୁ ପଡ଼େ ଆଉ କେଉଁଠି ନା କେଉଁଠି ଲୋକଙ୍କ ଦ୍ୱାରା ବା ଲୋକଙ୍କ ସହିତ ସେମିତି କିଛି ହେଇଥାଏ ମୁଁ ସେଇଥିପାଇଁ କହିଲି ଯେ କିଏ ଖୋବି ଦେଇଛି ବୋଲି ଫିଲ୍ ନେଇସାରିଛି ଯେ ସେଇଟା ଭୁଲିବା ପାଇଁ ବହୁତ ଟାଇମ୍ ଯିବ ତ ସେଥିପାଇଁ ଯେବେ ଯେବେ ମନେ ପଡ଼େ ଗୋଟେ ଗୋଟେ ଏମିତି କରିଦିଏ ମାନେ ଥରେ ନୁହଁ ବୋଧେ ଗୁଡ଼ିଆ ଥର ଖୋବା ଖାଇଛନ୍ତି ମାନେ ଥରେ ଖାଇଛି ଯାହା ହଉ ଏ ରିଲ୍ସଟା ଯାହା ଥିଲା ବହୁତ ଭଲ ଥିଲା ଯେ ଧୋକା ଆପଣ ଖାଇଛନ୍ତି ବୋଲି ସେଠି ରିଲ୍ସରେ ଜଣେଇ ଦେଇଛନ୍ତି ଏବେ ଯିବା ଆପଣ ଆଉ ଗୋଟେ ନେକ୍ସଟ ରିଲ୍ସ ଦେଖିବା ଲଗେଇକି କାନ୍ଦିବା ଅପେକ୍ଷା ଜିନିଷପତ୍ର ଧରିକି ସୁରାଟ ଚାଲ କାହିଁକି ନା ଏବେ ମାର୍କେଟ ନେଲାଣି ଟୁଙ୍ଗୁରୁ ଭଳ ଆଚ୍ଛା ଏଇ ଯେଉଁ ରିଲ୍ସଟା ଆପଣ କରିଛନ୍ତି ଯେ ଏଠି ସିଙ୍ଗିଲ୍ ରହି ମରିବା ଅପେକ୍ଷା ଜିନିଷପତ୍ର ନେଇ ସୁରାଟ ଚାଲ ଯେ ମୋତେ କାହିଁ ଟିକେ ଅଲଗା ଅଲଗା ଲାଗୁଛି କ'ଣ ଅଲଗା ଅଲଗା ଲାଗୁଛି ସୁରାଟରେ
ଜମା ନୁହଁ ବା ସେତେବେଳେ ଏମିତି ଗୋଟେ ଟ୍ରେନ୍ ଚାଲିଥିଲା, ସୁରଟ ଟ୍ରେନ୍ ଚାଲିଥିଲା, ତ ସେଥିପାଇଁ ଟ୍ରେନ୍ ଅନୁସାରେ ଗୋଟେ ମାଡ଼ି ଯାଇଥିଲେ ଆଉ। ମାନେ ବେଳେବେଳେ ଏମିତି ହୁଏ ଯେ କିଛି ଲୋକ ଦେଖିବେ ଉପରୁ ପୁରା ଭାରି ଚାକଚକ୍ୟ, ପୁରା ଭଦ୍ର, ଯେମିତି ପୁରା ପ୍ରଭୁ ବଜରଙ୍ଗ ବାଲିଙ୍କ ଭକ୍ତ। ହଁ, କିଛି ଆମିଷ ବି ସେ ଖାଉନି ତ ପୁରା ସାଧା ସିଧା ଥିବେ, ଦେଖିଲେ ବାହାରେ ହଜାର କ୍ଲେମ୍ କରିଥିଲୁ କାଳେ ସେମିତି ଆପଣଙ୍କର। ନାଇଁ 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 ଜମା ତ ଲାଗେ, ଏଇ ଭିଡ଼ିଓ ଦେଖିଲା ପରେ ମୋତେ ଲାଗିଲା ଯେ ବାବୁ ଓଡ଼ିଶାରେ ଟୋଟାଲ ଜଣେ ହେଉଛନ୍ତି ଯେ ନାଇଁ ମୁଁ ପୁରା ଫୁଲ୍ଲି ବ୍ୟାଚଲର୍ କୁଆଡ଼େ ଯିବି ନାହିଁ, ଦେଖିଲା ସୁରଟରେ ତିନି ଚାରିଟା ଛୁଆ ମାଇପ ସବୁ ଅଛନ୍ତି ବୋଲି। ଜବାନୁ ଆଗେ ଘରୁ ତଡ଼ା ଖାଇଛି, ସୁରଟ ଯାଇକି ସେଠି ଦାଦନ କଟିକି ତାପରେ ଏପଟେ ସେପଟେ ଚଳାଇବାକୁ ପଡ଼ିବ ପୁଣି। ବର୍ତ୍ତମାନ ପିଟି ଖାଲି ପଡ଼େ, ଖାଲି ପକେଇ ଆଉ ଗୋଟେ କାହାକୁ ଡାକିଦେବ ନା, ଖାଲି ପକେଇଲେ କ'ଣ ଭଲ ଲାଗିବ। ତ ଚାଲନ୍ତୁ ୱେଲକମ୍ କରିବା ଆମର ନେକ୍ସଟ ଅତିଥି ଯାହାଙ୍କ ନାଁ ହେଲା ଅନୁଷ୍କା। ତ ୱେଲକମ୍ କରିବି ମିସ୍ ଅନୁଷ୍କା। ଆରେ ଆଗକୁ କିଏ ଡାକିଲା? ଆଉ ମୁଁ ବା ଅନୁଷ୍କା ଡାକିଲେ ସିଧା କ'ଣ ବଲିଉଡ଼ ଉଠେଇ ନେଇ ପଳେଇ ଆଇଲୁଣି? ନାଇଁ ମୁଁ ଅନୁଷ୍କା। ସୋନମ କପୁର ବନ୍ଧୁବାନ୍ଧବ ହବ କି କିଛି? ନା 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 ପକା। ମୁଁ ଟିକେ କ୍ଲିଅର ହେଇଥିଲି, ନାଇଁ ମୋ ମନ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ମୁଁ ସେଇଟା କ୍ଲିଅର ହେଇଗଲି। ବର୍ତ୍ତମାନ ଆମେ ସିଧାସଳଖ ଯିବା ତାଙ୍କ ସହିତ କଥା ହେବା, ସିଏ ହେଉଛନ୍ତି ଅନୁଷ୍କା। ସେ ଅନୁଷ୍କା ବଢ଼ିଆ ବଢ଼ିଆ ରିଲ୍ ତ ସବୁ କରୁଛନ୍ତି, ଆମେ ଦେଖୁଛୁ ବଢ଼ିଆ ତୁମର ସେ ଯେଉଁ ନମା ନମା ଷ୍ଟ୍ରେଟନିଙ୍ଗ ବାଳରେ ଓ ସେ ଯେଉଁ ଭିଡ଼ିଓ ସବୁ ଅଲଗା ପ୍ରକାର ପୁରା ବହି ଜାଳି ଦେଉଛ। ଇଏ ମୋ କହିବା ମତଲବ ହେଲା ଆପଣଙ୍କ ପୁରା ନାଁଟା କ'ଣ ଟିକେ କହିବେ ଦର୍ଶକଙ୍କୁ? ମୋ ନାଁ ହେଉଛି ଅନୁଷ୍କା ରାଉତରାୟ। କେମିତି ମଙ୍ଗଳ ଗ୍ରହରୁ ମାନେ ସାର ଧରା ପୃଷ୍ଠରୁ ମାନେ ରିଲ୍ସ ଦୁନିଆକୁ ଡେଇଁଲେ? ମାନେ ମୋତେ ଇନସ୍ପାୟାର୍ ଯିଏ କରିଛନ୍ତି ସିଏ ହେଉଛନ୍ତି ମୋ ଭଉଣୀ, କି ଟିକଟକ୍ ତ କରିଥିଲୁ ତୁ ରିଲ୍ସ ବି ଟ୍ରାଏ କର। ତ ଯାହା ଗୋଟେ ବହୁତ ବଡ଼ ମହାନ କାମଟା ସିଏ କରିଛନ୍ତି ଭଉଣୀ, ଆପଣ ବହୁତ ବହୁତ ଧନ୍ୟବାଦ ଭଉଣୀ। ହଁ ତାପରେ କୁହନ୍ତୁ କୁହନ୍ତୁ। ହଁ ତ ସିଏ ଯେହେତୁ ଟିକଟକ୍ରେ ବି ମୁଁ ଡ୍ୟାନ୍ସ ହିଁ କରୁଥିଲି, ତ ରିଲ୍ସରେ ବି ମୁଁ ମୋର ଯେଉଁ ମୋର ଫୋଟେ ଯେଉଁ ମୋର ଫର୍ମ ମୁଁ ସେଇଟା ହିଁ ରିଲ୍ସରୁ ଷ୍ଟାର୍ଟ କରିଥିଲି ଡ୍ୟାନ୍ସ। ଆଚ୍ଛା, ଆପଣ ଯେଉଁ ଡ୍ୟାନ୍ସ କରନ୍ତି ପ୍ରଫେସନାଲ ଡ୍ୟାନ୍ସ ଶିଖିଥିଲେ ନା ଖାଇବା ପରେ ହଜମ କରିବା ପାଇଁ ଡେଉଁଥିଲେ ରିଲ୍ସ କରୁଥିଲେ? ନା ନା ମୁଁ ପ୍ରଫେସନାଲି ଡ୍ୟାନ୍ସ ଶିଖିଛି। କେଉଁ ରିଲ୍ସ ଆପଣ ପ୍ରଥମେ ଭାଇରାଲ ହେଇଥିଲା ବା କେମିତି ଆପଣ ମାନେ ରିଲ୍ସରେ ଭାଇରାଲ କେମିତି ହେଲେ? ମୋର ଗୋଟେ ସମ୍ବଲପୁରୀ ଗୀତ ଥିଲା, ସେଇଥିରେ ମୁଁ ମାନେ ତାକୁ ଯେମିତି ସେ ଗୀତ ଭାଇରାଲ ହେଇଥିଲା ତ ମୁଁ ଷ୍ଟେପ୍ସ ଭାବୁଥିଲି କି କ'ଣ କରିବି, ଆଦରେ ମୋତେ ବନେଇବାର ଅଛି, ମୋ ମାନେ ମୋ ଫର୍ମ ଦେଖେଇବାର ଅଛି ସେଇଥିରେ। ତ ମୁଁ ଘରେ ଭାବି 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 ମୁଁ ପୁଣି ଇଭିନିଂରେ ଗୋଟେ ପାର୍କ ଗଲି ଆଣ୍ଡ ପାର୍କରେ ମୋ ସାଙ୍ଗ ସେଇଟା ରେକର୍ଡ଼ କରିଥିଲେ, ତ ତାପରେ ସେଇ ଷ୍ଟେପ୍ ଆଣ୍ଡ ସେ ଗୀତ ଉପରେ ସେଇ ଷ୍ଟେପ୍ଟା ପୁରା ଭାଇରାଲ ହେଇଯାଇଥିଲା। ଆଚ୍ଛା, ତାପରଠୁ ଆପଣ ପଛକୁ ଫେରିନାହାନ୍ତି, ଇନଷ୍ଟାଗ୍ରାମ ଦିନରେ ପୁରା ଆଗକୁ ପୁରା ଘୋଡ଼ା ଗାଡ଼ି ଭଳିଆ ମାଡ଼ି ଚାଲିଛନ୍ତି ନା? ଆଚ୍ଛା ମେବି, ତାମାନେ ଆପଣ ବି ଏଯାଏ ସିଓର ନାହାନ୍ତି। ଆଚ୍ଛା, ଯେଉଁ ଇନଷ୍ଟାଗ୍ରାମକୁ ଆପଣ ଆସିଲେ ରିଲ୍ସ କଲେ, ଇନଷ୍ଟାଗ୍ରାମକୁ ରିଲ୍ସକୁ ଆସିଲା ପରେ ଆପଣଙ୍କ ଫାଇଦା କ'ଣ ହେଇଛି? ଫାର୍ଷ୍ଟ ତ ଅଡିଏନ୍ସ ଜାଣିଲେ, ଅଡିଏନ୍ସଙ୍କ ଭଲ ପାଇବା ମିଳିଲା ଆଣ୍ଡ ମୋତେ ଆହୁରି ସପୋର୍ଟ ମିଳିଲା ଆଣ୍ଡ ଆହୁରି ଏନକରେଜମେଣ୍ଟ ମିଳିଲା ସେଇଥିରୁ। ଆଣ୍ଡ ସେକେଣ୍ଡ ହେଲା କି ମୋତେ ମ୍ୟୁଜିକ୍ ଭିଡ଼ିଓଜ୍ର ଚାନ୍ସ ମିଳିଲା। ମୁଁ ଡ୍ୟାନ୍ସରୁ ଗୋଟେ ହଟ୍କେ ପ୍ଲାଟଫର୍ମକୁ, ଗୋଟେ ହଟ୍କେ ଫିଲ୍ଡକୁ ଆସିକି ମୋର ଆହୁରି ଯେତିକି ଟ୍ୟାଲେଣ୍ଟ ଥିଲା ତାକୁ ମୁଁ ଶୋକେସ୍ କରିପାରିଲି। ଘର କାମ କିଛି କରନ୍ତି ଯେମିତି ରୋଷେଇ କରିବା ହଉ, ଇଏ ହଉଛନ୍ତି ନା ଟିକେ ଟିକେ ବହୁତ ଆସେ ମୋତେ? ଆଚ୍ଛା, ରିଲ୍ସ କରିବା ଦ୍ୱାରା କ'ଣ କ୍ଷତି ହେଇଛି? ତ ଆଜି ପର୍ଯ୍ୟନ୍ତ ସେତିକି କ୍ଷତି କିଛି ମିଳିନି, ବଟ୍ ହଁ ହେଟର୍ସ ତ ବଢ଼ିଛନ୍ତି। ଆଗାମୀ ଦିନରେ କ'ଣ ୟାକୁ ପ୍ୟାସନ୍ କରିବେ ନା ପ୍ରଫେସନ୍ କରିବେ? ଚାଲିଛି, ଯେମିତି ଗୋ ୱିଥ୍ ଫ୍ଲୋରେ ଅଛି। ଚାଲିଛି ମାନେ କ'ଣ ଗୋଡ଼ ଅଛି? ଚାଲିଛି ନା ଚାଲିଛି, ଭଗବାନଙ୍କ ଦ୍ୱାରା ଯେମିତି ମୁଁ ଯାଉଛି ଆଗକୁ ବଢି ବଢି ଚାଲିଛି ସେମିତି ଚାଲିଛି। ଯା ହଉ, ବହୁତ ବଢ଼ିଆ କଥା। ବର୍ତ୍ତମାନ ଆପଣ କିଛି ରିଲ୍ସ ଆମେ ସିଲେକ୍ଟ କରୁଛୁ, ଟିକେ ଆପଣ ରିଲ୍ସ ଟିକେ ଦେଖିବା। ଆରେ ପୁଲକା ପୁଲକା ଗାଲନି ତୋର କୁଚ କୁଚିଆ ବାଲ ରେ ନନି, କୁଚ କୁଚିଆ ବାଲ ନନି ତୋର କୁଚ କୁଚିଆ ବାଲ। ଏ ଗୀତ ରିଲିଜ କରିବା ପାଇଁ କିଏ କହିଥିଲା? ମୁଁ କିଏ କହିଥିଲା ମାନେ ଏ ଗୀତରେ ରିଲିଜ କରିବା ପାଇଁ କିଏ କହିଥିଲା? ମୁଁ ନିଜେ କରିଛି। ତ ମନ ଇଚ୍ଛା କରିଦେବି ଜାଣେ ସେ ମୋ ପ୍ରୋଫାଇଲ, ମୁଁ କିଛି ବି କରିବି। ସେ ଗୀତର ଲାଇନ କ'ଣ ଅଛି କହିଲେ ମୋତେ? ଆପଣ ଶୁଣନ୍ତୁ, କୁଚ କୁଚିଆ ବାଲ। ଆପଣ କୁଚ କୁଚିଆ ବାଲ ଅଛି? ନା, ମୋତେ ସ୍ଟ୍ରେଟ ହେୟାର ପସନ୍ଦ। ସ୍ଟ୍ରେଟ ହେୟାର ପସନ୍ଦ, କିନ୍ତୁ କୁଚ କୁଚିଆ ବାଳ ମାନେ ଲାଇନ ନେଇକି ମାନେ କରିଦେଇଛନ୍ତି ଭିଡ଼ିଓ। ମନ ଖୋଜୁଛେ ମନର ଜୁଲି, ଆପଣ ତ ଜୁଲି ଖୋଜିବେନି ରୋମିଓ ଖୋଜିବେ। ମନର ରୋମିଓ ଆସିଲେ ନା ଆସିନାହାନ୍ତି? ଆସିନାହାନ୍ତି, ସର୍ଚିଂ ସର୍ଚିଂ। ଯଦି ଆପଣମାନେ ତ ଦେଖୁଛନ୍ତି ସର୍ଚିଂରେ ଅଛନ୍ତି, ମୁଁ ଯାହା ଟିକେ ହିଣ୍ଟ ଦେଇଥିଲେ ବାକି ଆପଣମାନଙ୍କ ଇଚ୍ଛା ଆଉ, ପୁରା ତ ଖୋଲିବାକୁ କହିହେବ। ଦେଖିବା ଆପଣ ନେକ୍ସଟ ରିଲ୍ସ। ଦୁନିଆ ପଛେ ବେଶ୍ରମ କହୁ କିନ୍ତୁ ଆପଣ ଲାଜଶ୍ରମ ଟୋଟାଲ ନାହିଁ ନା କ'ଣ?
ନା କିନ୍ତୁ ଲାଜସ୍ୱାମୀ ଟିକେ ଥିଲା ଭଳିଆ ଲାଗୁଛି କାହିଁକିନା ଏଇଠି ତ ଆପଣ ମୁଁ ଦେଖିବା ତ 200 ଖଣ୍ଡେ ଖାଲି ହସୁଛନ୍ତି ମୁଁ ଗୋଟେ ଏମିତି କରୁଛନ୍ତି ହସୁଛନ୍ତି ଏମିତି କରୁଛନ୍ତି ଗୀତରେ ଅଛି ହଁ ଗୀତରେ ଅଛି ନାଇଁ ଏମିତିଆ ଗୀତଟା ଆପଣ କାହିଁ କଥା ଆଚ୍ଛା ଏଇ ଗୀତରେ ଆପଣ କରିଛନ୍ତି କ'ଣ ମୋତେ ଟିକେ କହିବେ ମୁଁ କ୍ୟାଚ୍ ୱାକ୍ କରିଛି କ୍ୟାଚ୍ ୱାକ୍ ମାନେ ବିଲେଇ ଚାଲି ନା ରାମ୍ପରେ ଯେମିତି ଲୋକ ଚାଲନ୍ତି ନା କ୍ୟାଟ୍ ୱାକ୍ରୁ ଓଡ଼ିଆ ଶବ୍ଦଟା ବୋଧେ କ୍ୟାଟ୍ ମାନେ ବିଲେଇ ୱାକ୍ ମାନେ ଚାଲି ମାନେ ବିଲେଇ ଚାଲି ନା ମୋତେ ଲାଗିଲା ଏ ଗୀତଟା ଆପଣ କଲାବେଳେ ବୋଧେ ୟା ତ ହଠାତ୍ ଆପଣ ଲିପ୍ସିଂ ଭୁଲି ଯାଇଛନ୍ତି ୟା ତ କିଛି କରୁନାହାନ୍ତି କରୁ କରୁ ଗୋଟେ କ'ଣ କରିଦେଇଛନ୍ତି ଆଉ ହଁ ମୁଁ ଏମିତି ରାଣ୍ଡମ୍ଲି ହିଁ ସେଇଟା କରୁଛି ନା ଏ ଗୀତର ଲାଇନ୍ ଅଛି ଯେ ପାଦ ଖସିଯିବା କଥା କେଉଁଠି ଆପଣ ପାଦ ତ ଖସିନି ଆପଣ ଗୋଟେ ଷଣ୍ଡ ଭଳିଆ ଟେକି ଟେକି ଚାଲୁଛନ୍ତି ଚାଲନ୍ତୁ ଯିବା ଆପଣଙ୍କ ଆଉ ଗୋଟେ ରିଲ୍ସ ଦେଖିବା ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଜୀବନ ଯାଉଛି ଯାଉଛି ଯଦି ବାଟରେ ଗଲାବେଳେ ଭୁଲ ବଶତଃ କାହା ଘର ସାମ୍ନାରେ ଯଦି ଆପଣ ଝୁଣ୍ଟିକି ପଡ଼ିକି ଗଲେ ସେ ବିଚାରା ଘରବାଲା 300 ଦୂର ଭିତରେ ହେଇଯିବ ତା ସତ୍ତ୍ୱେ ବି ଆପଣ ଏତେ ମାନେ ଏନର୍ଜେଟିକ୍ ଡ୍ୟାନ୍ସ କରୁଛନ୍ତି କେମିତି ମାନେ ଏତେ ଏନର୍ଜି ଆସୁଛି କୁଆଡ଼ୁ ମୁଁ କହିଲି କି ମୁଁ ଛୋଟବେଳୁ ହିଁ ଡ୍ୟାନ୍ସ କରୁଛି ତ ସେ ଡ୍ୟାନ୍ସର ପ୍ୟାସନ୍ ଏନର୍ଜି ଯାହା ବି ମୋ ଭିତରେ ଥାଏ ମୁଁ ଗୀତ ଶୁଣିବି ମାନେ ମୁଁ ପୁରା ବ୍ଲାଷ୍ଟ କରିଦେବି ଆଚ୍ଛା ଆପଣଙ୍କ ଛୋଟବେଳୁ ଏମିତି ହୃଷ୍ଟପୃଷ୍ଟ ଥିଲେ ଛୋଟବେଳୁ ହିଁ ଏମିତି ଆଚ୍ଛା ଛୋଟବେଳୁ ହିଁ ଏମିତି ଆଚ୍ଛା ଏଇ ଯେଉଁ ଗୀତଟିରେ ଆପଣ ଡ୍ୟାନ୍ସଟା କରିଛନ୍ତି ଗୀତ ଲାଲି ଅଛି ଯେଉଁ ଗୋରିତର ଝୁମକା ଝୁମକା ଆପଣଙ୍କର କାହିଁ ଝୁମକାଟା କେଉଁଠି ପ୍ୟାଣ୍ଟ ପକେଟରେ ଯାଇଥିଲା ବୋଧେ ଝୁମକାର ଷ୍ଟେପ୍ ଏଇଟା ଝୁମକାର ଷ୍ଟେପ୍ ଏଇଟା ଝୁମୁକା କାହିଁ ନାହିଁ ତ ଝୁମୁକା ନାହିଁ କେମିତି ଝୁମକା ଷ୍ଟେପ୍ କଲେ ଆପଣ ସିଏ ବର୍ତ୍ତମାନ ଆମ ସହିତ ଦୁଇ ଜଣ ଯାକ ଅତିଥି ଅଛନ୍ତି ଅନୁଷ୍କା ରାଉତରାୟ ଏଣ୍ଡ ଆକାଶ ରାଉତ ଆମେ ତ ତାଙ୍କ ରିଲ୍ସ ଦେଖିଲେ ତାଙ୍କ ସହିତ ବହୁତ ମଜାମସ୍ତି କଲେ ଏଣ୍ଡ ତାଙ୍କ ସାମ୍ନାରେ ତାଙ୍କ ରିଲ୍ସକୁ ରୋଷ୍ଟ ବି କଲେ ବର୍ତ୍ତମାନ ଯିବା ସେମାନଙ୍କ ରିଲ୍ସରେ ଟିକେ ଟିକେ କମେଣ୍ଟ ପଢ଼ିବା ପ୍ରଥମେ ଯିବା ଆକାଶ ଆପଣଙ୍କ ରିଲ୍ସରେ କିଛି କମେଣ୍ଟ ପଢ଼ିବା ପଢ଼ିବା ଜଣେ କିଏ ଲେଖିଛନ୍ତି ଦାନ୍ତ ଗୁଡ଼ାକ ମଲା ମଞ୍ଜି ମାନେ ବୋଧହୁଏ ମୁଁ ଯାହା ଭାବୁଛି ସେ ମକା ମଞ୍ଜି ଲେଖିବା ପାଇଁ କୋସିସ କରୁଛନ୍ତି କିନ୍ତୁ ଟାଇପିଂରେ ମିଷ୍ଟେକ୍ ବୋଧ ହେଇଯାଏ ସେଥିପାଇଁ ଲେଖିଛନ୍ତି ଦାନ୍ତ ଗୁଡ଼ା ମଲା ମଞ୍ଜି ପରି ହେଇଯାଇଛି ତାପରେ ସେ ଦେଇଛନ୍ତି ଲଭି ଭାଇ ଜଷ୍ଟ ଯୋଗ କିଛି ରିପ୍ଲାଏ ଦେବା ପାଇଁ ଚାହିଁବେ ଲଭ୍ ୟୁ ଲଭ୍ ୟୁ ବର୍ତ୍ତମାନ ଆମ ସହ ଅଛନ୍ତି ଅନୁଷ୍କା ରାଉତରେ ବର୍ତ୍ତମାନ ତାଙ୍କର କିଛି କମେଣ୍ଟସ୍ ପଢ଼ିବା ଯିବା ଆପଣଙ୍କ କିଛି କମେଣ୍ଟସ୍ ପଢ଼ିବା ଅନୁଷ୍କା ବର୍ତ୍ତମାନ ଆପଣ ଏଇ ଯେଉଁ ପୋଷ୍ଟଟି କରିଥିଲେ ଦିଲବରା ଗୀତରେ ଗୋଟେ ପୋଷ୍ଟ କରିଛନ୍ତି ସେ ଦିଲବରା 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 ଆପଣ କାତୁ ଆପଣ ତେରା ଏ ଗୀତରେ ଜଣେ ଲେଖିଛନ୍ତି ଯେ ଦିଲବରା ନା ଦହିବରା କ'ଣ ସେଇଟା କ'ଣ ଥିଲା ଦିଲବରା ଥିଲା ନା ଦହିବରା ଥିଲା ଦିଲ୍ ସାଙ୍ଗରେ ଦହିବରା ଦିଲ୍ ସାଙ୍ଗରେ ଦହିବରା ଗଲା ତମେ ଦିଲଟା ପୁରା ଖଟା କରିଦେଲ ଟିକେ ଲଜିକ୍ ବାଲା କିଛି ମାନେ ମୁଁ ଏତେ ବଢ଼ିଆ ଡ୍ୟାନ୍ସ କରିଛି ସେଇଥିରେ ତାକୁ ନ କମେଣ୍ଟ କରିକି ସେମାନେ ଦିଲବରା ନା ଦହିବରା ଦେଇଛନ୍ତି ତାକୁ ମୁଁ କ'ଣ କହିପାରିବି ମୁଁ ଆଉ କିଛି ମାନେ ପ୍ରତ୍ୟେକ ଜିନିଷ ମାନେ ଭାଜିବାଲା କରି ଥୋଇଦେବେ ଲୋକ ନାଇଁ ତାଙ୍କ ଜୀବନ ଯାଉଛି ସେଥିରେ ପୁରା ପ୍ରାଣପଣେ ଜୀବନ ଲଗେଇ ଡ୍ୟାନ୍ସ କରୁଛନ୍ତି ପୁରା ମାନେ ଗାଁ ଦାଣ୍ଡ ଇଏ ଏକାଠି କରି ପକାଉଛନ୍ତି ତମେ ତାଙ୍କ ଭଲ ଡ୍ୟାନ୍ସକୁ କମେଣ୍ଟ ନ କରିକି ଦିଲବରା ନ ଦହିବରା ଓକେ ଯିବା ଆଉ ଗୋଟେ କମେଣ୍ଟ ପଡ଼ିବା ଆଉ ଗୋଟେ କମେଣ୍ଟ ଗୋଟେ ଡ୍ୟାନ୍ସ ଭିଡ଼ିଓ ଆପଣ ପୋଷ୍ଟ କରିଥିଲେ ସେଥିରେ ଆପଣ କ୍ୟାପସନ୍ ବି ଦେଇଛନ୍ତି ଯେ ମୋ ଡ୍ୟାନ୍ସ କେମିତି ଲାଗିଲା ଜଣେ ଦେଇଛନ୍ତି ଯେ ତୋ ବୁନିଆଦରେ କିଏ ନାଚିଥିଲା କ'ଣ ରିପ୍ଲାଏ ଦେବାକୁ ଚାହିଁବେ ମୋ ବୁନିଆଦି ଟାଇମ୍ରେ ଇନଷ୍ଟାଗ୍ରାମ୍ ନଥିଲା କି କୌଣସି ସୋସିଆଲ୍ ମିଡ଼ିଆ ନଥିଲା କି ଫୋନ୍ ନଥିଲା ତ ବୁନିଆଦରେ କେହି ନାଚିନଥିଲେ କେହି ଫ୍ୟାମିଲିରୁ ଏମିତି କେହି ଡ୍ୟାନ୍ସ ପାର୍ଟି ନଥାଇକି ବି ମୁଁ ଆଜି ଯଦି ଡ୍ୟାନ୍ସ କରୁଛି ସେଥିପାଇଁ ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି ଆଉ ଘରେ ବସିକି କମେଣ୍ଟ କରିବା ତ ସମସ୍ତଙ୍କ ପାଇଁ ସହଜ ଆଚ୍ଛା ଆପଣଙ୍କ ବୁଦ୍ଧିଟା କେଉଁଠି ଅଛି ଆପଣ ଭାବୁଛନ୍ତି ମୁଣ୍ଡରେ ଅଛି ନା ଆଣ୍ଠୁରେ ନାହିଁ ତ ନାଇଁ ମୋ ମୁଣ୍ଡ ବୁଦ୍ଧିରେ ଅଛି ଏ ଯେଉଁ ବୁଦ୍ଧିଟା ମୋର ମୁଣ୍ଡରେ ଅଛି ମୋ ମୁଣ୍ଡରେ ବୁଦ୍ଧିରେ ଅଛି ଆଚ୍ଛା ଆଉ ଗୋଟେ ବଢ଼ିଆ କମେଣ୍ଟ ଗୋଟେ ଆସିଛି ମୁଁ ପଢ଼ିବି ସେ କମେଣ୍ଟ ଡୁ ୟୁ ହାଭ୍ ଏ ମ୍ୟାପ୍ ଆଇ ଜଷ୍ଟ ଗଟ୍ ଲଷ୍ଟ ଇନ୍ ୟୋର୍ ଆଇଜ୍ ଓହୋ ଭାରି ସୁନ୍ଦର କମେଣ୍ଟ ସେଇଟା ସଙ୍ଗେ ତମେ ରୁହ ମୁଁ ପଢ଼ି ଦେଉଛି ନା ସିଏ ଟିକେ ଟିକେ ଏଇଟା ଲେଖିଦେଇ ତ ସେଥିପାଇଁ ଭଲ ଲାଗିଲା ରୁହ ମୁଁ ପଢ଼ୁଛି ଜୀବନ ପଛକେ ଆଉଛି ଯାଉଛି ଭଲ କମେଣ୍ଟ ହେଲେ ମାରିବି ମୁଁ ପଢ଼ୁଛି ଆଚ୍ଛା କ'ଣ ରିପ୍ଲାଏ ଦେବା ପାଇଁ ଗୋଟେ ବଢ଼ିଆ କମେଣ୍ଟ ଦେଇଛନ୍ତି ଆଇ ଡୋଣ୍ଟ ହାଭ୍ ଏ ମ୍ୟାପ୍ ବଟ୍ ମୁଁ କିଛି ହେଲ୍ପ ବି କରିପାରିବିନି ଥ୍ୟାଙ୍କ ୟୁ ଫର୍ ଦି କମ୍ପ୍ଲିମେଣ୍ଟ ବହୁତ ବଢ଼ିଆ ଲାଗିଲା ଶୁଣିକି ଯିବା ଆଉ ଗୋଟେ ନେକ୍ସଟ କମେଣ୍ଟ ପଢ଼ିବା ଗୋଟେ ଗୀତରେ ଆପଣ କ୍ୟାପସନ୍ ବି ଦେଇଛନ୍ତି ତୁ ବୋଧେ ସେଇ ପୁଅ ଯାହାକୁ ମୁଁ ଖୋଜୁଥିଲି ଜଣେ କମେଣ୍ଟ ଦେଇଛନ୍ତି ଯେ କିଏ ସେଇ ପୁଅ କହିବେ କିଏ ସେଇ ପୁଅ ଆସ ତମ କାନରେ କହିବି ମାନେ ଆମକୁ କହିଲେ ଆମେ ସିଏ କମେଣ୍ଟ କରିଛନ୍ତି ନା ତ ତାଙ୍କ କାନରେ କହିବାଟା ନିହାତି ଦରକାର ତ ସମସ୍ତଙ୍କୁ କହିଦେଲେ କିଛି ଅସୁବିଧା ନା ମୁଁ ସମସ୍ତଙ୍କୁ ଆପଣ ଦୁଇ ଜଣ ଆମ ଶୋକୁ ଆସିଲେ ଅତିଥି ହେଇକି ବହୁତ ସାରା ମଜାମସ୍ତି କଲେ
ଆଉ ଆପଣମାନଙ୍କ ରିଲ୍ସ ବହୁତ ଦେଖିଲେ ଆମେ, କିନ୍ତୁ ଆପଣଙ୍କ ସାମ୍ନାରେ ଆପଣଙ୍କ ରିଲ୍ସକୁ ଆମେ ଟିକେ ରୋଷ୍ଟିଂ କରିଦେଲୁ, ଜମା ଦେହକୁ ନେବେନି। ହଁ, କିନ୍ତୁ ଯେହେତୁ ଆପଣ ଅତିଥି ହେଇକି ଆସିଛନ୍ତି ଆମ ଷ୍ଟୁଡ଼ିଓରେ, ଆମେ ସେମିତି କାହାକୁ ଖାଲି ହାତରେ ପଠେଇବୁନୁ, ଆମ ନିଜକୁ ଭଲ ଲାଗିବନି, ତେଣୁକରି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର ଅଛି ଆମ ସୋ ତରଫରୁ, ବର୍ତ୍ତମାନ ତରଙ୍ଗ ମ୍ୟୁଜିକ୍ ତରଫରୁ ଏବଂ ରିଲ୍ସ ମାନଙ୍କ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର ଦେବା ପାଇଁ ଚାହେଁ। ଆଉ ରୁହ, ତମେ ଲେଡ଼ିଜ୍ ଫାଷ୍ଟ ଏମିତି କାହିଁ ହେଉଛ, ରହୁନ ଟିକେ, ମୁଁ ଖାଲି ତ ବାଉଳି ହେଲା ଆଉ ଦେଉଛି, ତ ମୁଁ ବି ଦେବି। ମୁଁ ସେଇଥିପାଇଁ କହୁଥିଲି ଟିକେ ଭିଟାମିନ୍ ଫିଟାମିନ୍ ଖାଅ, ଖାଇ ପିଇକି ଟିକେ ମୋଟା ସୋଟା ହୁଏ, ଟିକେ ରହୁଛୁ ଦୋଷ ଖାଳି ପିଆ ଦୋଷ ରହୁଛୁ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ମିଷ୍ଟର ଆକାଶ ରାଉତ ଆଣ୍ଡ ଅନୁଷ୍କା ରାଉତରାୟ। ସୋକୁ ଆସି କେମିତି ଲାଗିଲା, କ'ଣ କହିବେ? ବହୁତ ବଢ଼ିଆ ଲାଗିଲା, ବହୁତ ହସା ମଜା ଥିଲା, ଆଣ୍ଡ ଆଉ କ'ଣ କହିବି, ଥ୍ୟାଙ୍କ ୟୁ ସୋ ମଚ୍। ବେଜିସ୍ ଲାଗି ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଆଉ ବହୁତ କିଛି ଜିନିଷ ବି ଜାଣିଲି ଯେଉଁଟା ମୋ ପଛରେ ଚାଲୁଛି, ସେଟା ବି ଜାଣିଲି, ଆଉ ତମ ମନରେ ବି କ'ଣ ମୋ ପାଇଁ ଅଛି ସେଟା ବି ଜାଣିଗଲି। ମୋ ମନଟା ପୁରା ଖୋଲା, ମୋ ମନଟା ବହୁତ ବଡ଼, ସେ ବଡ଼ ଘର ଭିତରେ ମୁଁ ଜାଣିପାରୁନି 3BHK ଫ୍ଲାଟ୍ର ଗାର୍ଲସ ହଷ୍ଟେଲ ଥିବ କି ନାହିଁ, ସେଟା ନିହାତି ଭାବେ ଜାଣିବି କେବେ ନା କେବେ। ଫିର୍ ବି ବହୁତ ଖୁସି ଲାଗିଲା, ଥ୍ୟାଙ୍କ ୟୁ ସ୍ପେଶିଆଲି ଜଣେଇବି ତରଙ୍ଗ ମ୍ୟୁଜିକ୍କୁ, ଏଇଠି ବହୁତ ବଢ଼ିଆ ଅପରଚ୍ୟୁନିଟି ଗୋଟେ ଦେଲା ଆମକୁ ଆଜି ଜାଗାରେ ବସିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।